ନମସ୍କାର। ଆପଣ ମେଣ୍ଢା ଚାଷ କରିବାକୁ ଚାହୁଁଛନ୍ତି ତ? ତାହେଲେ ମେଣ୍ଢା ଚାଷ କରିବାକୁ ଚାହୁଁଥିଲେ ଏ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ଯଥେଷ୍ଟ। ମେଣ୍ଢା ବୋଦା ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ତାର ଆସୁଥିବା କ୍ଷତି କେତେ, ଲାଭ କେତେ, ଆଉ ଲାଭ ଚାହୁଁଥିଲେ କ'ଣ କରିବେ? ଯଦି ମେଣ୍ଢା ବୋଦା ଚାଷ କରିବେ ତ ମେଣ୍ଢା ବୋଦା ଆଣିବେ କେଉଁଠି ଆଉ କେତେ ମାସ ଛୁଆର ଆଣିବେ? କିଣିବାର 4-5 ମାସ ପରେ ଭଲ ଲାଭରେ କେଉଁଠି ବିକିବେ? କେମିତି ବିକିବେ? ଏମାନଙ୍କୁ ବହୁ ପ୍ରକାର ରୋଗ ମଧ୍ୟ ଆସିଥାଏ। ଏଇଭଳି ରୋଗକୁ କେମିତି ଭଲ କରିବେ? ରୋଗକୁ ଭଲ କରିବା ପାଇଁ ପ୍ରାଥମିକ ଚିକିତ୍ସା କ'ଣ କ'ଣ ଔଷଧ ପାଖରେ ରଖିବା ଦରକାର? ଏମାନେ ଯେତେ ଅଧିକ ଗ୍ରୋଥ୍ କରିବେ, ସେତେ ଭଲ ଲାଭରେ ବିକ୍ରି ହେବେ। ତ ଭଲ ଓଜନ ବଢ଼ିବା ପାଇଁ କେଉଁ ଘାସ ଦେବେ ଆଉ କ'ଣ କ'ଣ ଦାନା ଦେବେ? ମାସକୁ ଥରେ ଡିୱାର୍ମିଂ, ସପ୍ତାହକୁ ଥରେ ଲିଭର ଟନିକ୍ ଦେବାକୁ ପଡ଼େ। ଛୋଟରୁ ବଡ଼ କରି ବିକିଲେ କେତେ ଲାଭ ହେଉଛି? ଏଇଭଳି ଭିଡ଼ିଓ ଆପଣମାନେ କେବେ ଦେଖିନଥିବେ। ତ ଏହି ବିଜନେସ୍ଟି ମୋର ବହୁତ ଉପକାରରେ ଆସିଛି ଆଉ ଲାଭ ମଧ୍ୟ ମୁଁ ବହୁତ ପାଇଛି। ତେଣୁ ମୋର ସମ୍ପୂର୍ଣ୍ଣ ଅଭିଜ୍ଞତାରୁ ଯାହା ଜାଣିଛି, ତାହା କହୁଛି। ଯେହେତୁ ମୋର ବହୁତ ଉପକାରରେ ଆସିଥିବାରୁ ଏହି ବିଜନେସ୍ଟି କଲେ ଆପଣମାନଙ୍କର ମଧ୍ୟ ବହୁତ ଉପକାରରେ ଆସିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ହେଲେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଫୁଲ୍ ଭିଡ଼ିଓ ନେକ୍ସଟ ସଣ୍ଡେରେ ଆସିବ। ଜୟ ଜଗନ୍ନାଥ, ଧନ୍ୟବାଦ।